ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ସେପ୍ଟେମ୍ବର 11 ତାରିଖରେ ଆନ୍ଦୋଳନ ପାଇଁ ଦିଆଯାଇଥିବା ଡାକରାକୁ ବର୍ଦ୍ଧିତ କରାଯାଇଛି ଏବଂ ତାହାକୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ଟଣାଯାଇଛି। ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ଦିନ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ ଅଙ୍ଗନବାଡ଼ି କର୍ମଚାରୀମାନେ। କାରଣ ଚଳିତ ବିଧାନସଭା ଅଧିବେଶନ ସେପ୍ଟେମ୍ବର 21 ତାରିଖରୁ ହେବ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଣୁ ରାଜ୍ୟସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇ ଏଇ 22 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏଣୁ ବିଭିନ୍ନ ସ୍ଥାନରେ ସମସ୍ତ ଭଉଣୀମାନେ ଏକଜୁଟ ହେଉଛନ୍ତି, କେମିତି ନିଜ ଦାବିକୁ ଉପସ୍ଥାପନା କରିବେ ଆଉ ସରକାରଙ୍କ ଠାରୁ ନିଜ ହକକୁ ଛଡ଼ାଇ ନେବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ହେଲେ ଉକ୍ତ 22 ତାରିଖ ଦିନ ଭୁବନେଶ୍ୱରରେ ଉପସ୍ଥିତ ରହି ନିଜ ଦାବି ଉପସ୍ଥାପନା କରିବେ। ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଅଙ୍ଗନବାଡି କର୍ମଚାରୀ ଏବଂ ସହାୟିକାଙ୍କ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। ଏ ଲଢ଼େଇ ଅନ୍ୟ କାହା ପାଇଁ ନୁହଁ, ଏ ଲଢ଼େଇ ନିଜ ପାଇଁ, ନିଜ ହକ୍ ପାଇଁ, ନିଜ ଭବିଷ୍ୟତ, ନିଜ ପିଲାଛୁଆଙ୍କ ପାଇଁ। ଏଣୁ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ନିଜ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରନ୍ତୁ ଆଉ ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନିଶ୍ଚିନ୍ତ ରୂପେ ଏକଜୁଟ ହୁଅନ୍ତୁ। ଧନ୍ୟବାଦ।